ଏବେ ବି ସେ ଫଗୁଣକୁ ଅପେକ୍ଷା କରିଛି। ମୋ ସ୍ୱପ୍ନ ସୁନ୍ଦରୀ ଗୀତାକୁ ଅପେକ୍ଷା କରିଛି। ଆମ ଦି ଜଣଙ୍କର କଥା ଦିଆ ନିଆ ସରିଯାଇଛି। ବାଜା ବାଜିବ, ବାଣ ଫୁଟିବ, କେତିକର ମଜା ହବ। ହଁ କେତିକର ମଜା ହବ, ବରକନ୍ୟା ହବ। ଏଇ ତମେ ମୋ ଗୀତାକୁ ଦେଖିଛ? ମୋ ଗୀତାକୁ ଦେଖିଛ ତମେ? ମୁଁ ପରା ତମ ଗୀତା। যেতে দিন জন্ম তারা জীবনে পৃথিবী কথা দিলে ওটা দিলে তোমা ভগবানে বুঝিলে পাথরে কেটে পড়ে না কথা এই ভগুণারে বাজি